ਉਹ ਨਾਂ ਤੇ ਕਾਲਿਆ ਮੋ ਪੋ ਮੋ ਕਾਲਿਆ ਉਹਦੇ ਕੀ ਰੋਈ ਪਰ ਪਤਾ ਕਤਰ ਕੰਮ ਦਿਲ ਮਤ ਕੂ ਮਾ ਦੁੱਖ ਦੂਰ ਹੋਏ ਆਉ ਕਿ ਚੀ ਉਹ ਤੋ ਟਾਣੀ ਵੇ ਉੱਥੇ ਤਾਂ ਕਿਤੇ ਦੂਰ ਰਸਤੇ ਲੈ ଆନନ୍ଦ କହି ହେବନି ହଁ ଆନନ୍ଦ କହି ହେବନି ଆଉ କ'ଣ କରିବା ଜଗନ୍ନାଥଙ୍କର ଆନନ୍ଦ କେହି କହିପାରିବେନି ଆମେ ତ କ'ଣ ତାଙ୍କ ଛାର ମାତ୍ର ମଣିଷ କ'ଣ ଆଉ ମାଗିମୁ ଯେମିତି ଆମର ଜଗତର ସବୁ ପାଇଁ ସବୁଦିନ ପାଇଁ ମଙ୍ଗଳ ରଖିବେ ସେତିକି ମାଗିଛି ଆଉ ବହୁତ ବହୁତ ଉତ୍ସାହ ବହୁତ ଖୁସି ଆନନ୍ଦ ବହୁତ ତାଙ୍କ ଛଡ଼ା ଆଉ କେହି ନାହିଁ ସେ ହେଉଛନ୍ତି ସବୁ ସର୍ବଶ୍ରେଷ୍ଠ ସର୍ବମୟ ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏତିକି ଆମର ପ୍ରାର୍ଥନା ଆଉ କିଛି ନୁହଁ ହଁ ଆମ ଗାଁଟା ଏଇଟା ବା ଏଇଟା ଆମ କେଶପୁର ଆମ ଗାଁ ଖରା କାଟୁନି ନା ସିଏ ସବୁ ସିଏ ତାର ଆମ ଖରା ଆମ ଦୁଃଖ ସିଏ ନ ଶୋଇପାରିଲେ ସିଏ ନିଶ୍ଚିତ କାଉଁଳିଆ କରିବେ ଖରା ବର୍ଷା କରିବେ ଉତ୍ସାହ ରହିଛି ଦୁଃଖ ବହୁତ ଖୁସି ହଁ ଲାଗୁଛି ବଢ଼ିଆ ଲାଗୁଛି ଜଗନ୍ନାଥ ଆମର ତ ଇଏ ସବୁ ହଁ ହଁ ଦେଖିବା ଟିକେ ଛୁଇଁବା ଆଉ ହଁ ଅଛି ହଁ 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 ଏଇ ଅନେକ ଦେଖୁଛି ରହୁ ହଁ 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 ବହୁତ ଖୁସି ବହୁତ ଖୁସି ନା ଯା ଠାକୁର ଆଣିଛନ୍ତି ହଁ ନା କାଟୁନି ଚାଲୁଛି ହଁ ନିଶ୍ଚିତ ରୂପେ ସର୍ବପ୍ରଥମେ ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ମୁଁ ଆଜି କେଶପୁରରେ ଚେରାପୋରା କରିବା ପାଇଁ ଆସିଛି ବହୁତ ଆନନ୍ଦିତ ଅଛି ସମସ୍ତ ଭକ୍ତମାନଙ୍କ ମଧ୍ୟ ବହୁତ ଉତ୍ସାହ ଅଛି ମା ପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା କରିବି ଆମର ଭଦ୍ରକ ଜିଲ୍ଲାର ବିକାଶ ପାଇଁ ଆମକୁ ଆଶୀର୍ବାଦ କରନ୍ତୁ ଆମକୁ ଆହୁରି ବି ପ୍ରେରଣା ଦିଅନ୍ତୁ ଧନ୍ୟବାଦ ଆଉ ସମସ୍ତଙ୍କୁ ପୁଣିଥରେ ଶୁଭେଚ୍ଛା ପ୍ରଶାସନ ତରଫରୁ ଯେଉଁ କି ପାଣିର ବ୍ୟବସ୍ଥା ହେଉ ଟେଣ୍ଟର ବ୍ୟବସ୍ଥା ହେଉ ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଯାଇଛି ଯେମିତିକି ସୁରୁଖୁରୁରେ ଆମର ଏ ଯାତ୍ରା ହେଉ